ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? କେନ୍ଦ୍ରାପଡ଼ା। ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? କପିଳାସ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ପୁରୀ, ଭୁବନେଶ୍ୱର, କୋଣାର୍କ। ଓଡ଼ିଶାର ଜ୍ୟୋତିର୍ବିହାର କେଉଁଠି ଅବସ୍ଥିତ? ସମ୍ବଲପୁର। ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? ଜଗତସିଂହପୁର। ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? ରାଉରକେଲା। ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? କୋରାପୁଟ। ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? କୋଣାର୍କର ସୂର୍ଯ୍ୟ ମନ୍ଦିର। ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ପୁରୀର ଜଗନ୍ନାଥ ମନ୍ଦିର। ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? ପୁରୀ।